ସାପୁଆ ସାପ ନି ଖେଲେ ଆଉ ଡାଇନୋସର ଟାଇମ୍ ବି ଯେବେ ଖେଲଉଥିବା ଏ ଆନ ବୋଇ ଦୋସରା ସିଜନ ତୁଇ ପଇସା ଅଟକା ହେବା ରହବୁ ଆଚ୍ଛା ନା ବୋ ଆଜ୍ଞା ତମେ ମାନେ ଏଇନେ କାଁ କରୁଛ ତମେ ମାନେ ମୋର ପଚାରବାର ମାନେ ଇନେ କାଣା କରୁଛ ମାନେ ଭିକ ମାଗୁଛ ଭିକ ମାଗୁଛ ଆଜ୍ଞା ଆଚ୍ଛା କେନ୍ତା ମାଗସ ଆମର ଗୋଟେ ଷ୍ଟାଇଲ ଅଛେ ଭିକ ମାଗବାର ଭିକ ମାଗବାର ଗୋଟେ ଷ୍ଟାଇଲ ଅଛେ ଦିଅ ଦଶ ଟଙ୍କା ଦିଅ ରନ ବୋ ଖୁଚୁରା ଆନିନ ଷ୍ଟାଇଲ କାଟବ ଭେରିଏସନ କାଟେ ମୁଇଁ ହେଟା ମୁଇଁ ଭେରିଏସନ ଦେଖି ଆଚ୍ଛା ର ମୁଇଁ ମନେ କର ଗୋଟେ ଗୀତଟେ ଗାଇଦେଲି ତମେ ଜାଣ ସବ ନିଗା ଟିକେ ଟିକେ ହଁ ଗାଓ ପଲେଟା କେତେ ଲମାସ ହବ ନାଇଁ ନାଇଁ ଶୁଣ ଗୋଟେ ଗୀତଟେ ଗାଉଛ ଆଜ୍ଞା ଆଚ୍ଛା ମୁଇଁ ଯେନ୍ ଗୀତଟେ ଗାଇବି ତୁ ଭେରିଏସନ ଦେଖିକି ଗାଇବୁ ଗାଇବି ରାମାରେ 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 ସେନୁ କଣ ହେଲା ରେ ଏକି ହେଲା ରେ ବାବୁ ପ୍ରଥମ ଦେଖାରେ ଇଦିନି ପ୍ରଥମ ଛୁଆରେ ମନ ରହିଗଲା ତୋର ବୁଆ ଖାରେ ଇଟା ଆଜ୍ଞା ଦଶରା ମାସ ହଉଛେ କେନ ମାଇକ୍ ସେଟ୍ଟା ମାଇକ୍ ଖପିକିରି ଖାଇ ଦଉଛ ଇଟା କେ ମୁଁ ତିନ ପ୍ରକାର ଖାଇଦେବି କଣ ତିନ ପ୍ରକାର ତିନ ତିନ ପ୍ରକାର ଫେରେସନ ଦେଇକି ଖାଇଦେବି ପାରାଥି ଖାଇଦେବି ଭଗବତୀ ଖାଇଦେବି ଆଉ ସଂଚାତି ଉଡେଇ ଦେବି ତିନ ତିନ ପ୍ରକାର ମୋର ଆଜ୍ଞା ଠେକି ଧର ଇଟାକେ ହେତାକେ ଧର ନବୁ ଏ ନା ପହିଲା କେମିତି ଯାଉଛୁ ପାଲାଥି ଉଡା ଠିକ ଅଛି ସପୁଆକେ ନାଚି କବ ଏ ସପୁଆ ଏ ଟିକେ ହେଲ୍ପ କର କରି ହବ ବିଲକୁଲ ନି ମୁଇଁ ଭୁଲ ଥିବି ଏକଲା ନେଛେ ବେଲେ ଆଜି ମୋର ଟାକେ ଭୁଡ଼ା ନେଇ ଯା ହଁ ଯଦି ଦେବୁ ଯଦି ରାମାରେ ରାମା ଦାଦିନ୍ଦା ଦାଦିନ୍ଦା କିଟିକିଟି କିଟା ରାମାରେ ରାମାରେ ଏକି ହେଲା ଏକି ହେଲା ରେ ଏକି ହେଲା ଏକି ହେଲା ରେ ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା ରାମା ତୁମରି ଠାକୁର ଗୀତ ଗାଇଛୁ ରେ ପଇସା ଇତାର ପରେ କାଇଁ ଇଟା ଆଜ୍ଞା ଭାବତ ଉଠା କଚଳାଏ ଏ ସପୁଆ ଉଠା କଚଳାଏ ଦେଖ ଇଟା ଉଠା କଚଳାଏ ଆଜ୍ଞା ଆଚ୍ଛା ଠିକ ଅଛି ରାମାରେ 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 ଏକି ଏକି ହେଲା ରାମାରେ ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରି ଦାଦିନ୍ଦା ଦାଦିନ୍ଦା କେନ୍ତା ଲାଗଲା ଆଜ୍ଞା କାଣା ଦିଲ ଖୁସ କରିଦେଲା ସପୁଆ ପ୍ରଭୁ ଦେବା ଫେଲିବରେ ତୁମ ଆଚ୍ଛା ରାମାରେ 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 ଏକି ହେଲା ଏକି ହେଲା ରେ ପ୍ରଥମ ଦେଖାରେ ରାମ ପ୍ରଥମ ଛୁଆରେ ରାମ ପ୍ରଥମ ଛୁଆରେ ରାମା ହେ ମନ ରହିଗଲା ତୁମରି ତୋର ଗୀତ ନା ଦିଲ ଖୁସ କରିଦେଲା ଦିଲ ଖୁସ ଆଚ୍ଛା ଠିକ ଅଛି ଆଉ ତମରଟା ନି ହେଟା ଆମଟା ଦୁଇଟା ବନ୍ଧନୀ ମଧ୍ୟରେ ବ୍ରେକେଟ ଇନ ବ୍ରେକେଟ ମାନେ ତମର ଦୁଇ ଜଣଟା ଗୋଟେ ନେ ଗୋଟେ ଆଚ୍ଛା ଗୋଟେ ନେ ଆଚ୍ଛା ଠିକ ଅଛି ତୋଟା କେନ୍ତା ଚାପା ହଉ ଦେଖିକି
ଏଇଟା ବେଟା କାଲି ଯୋଗ ଶୁଣାଇଛି ମାନେ ଗୁରସ ଟିକେ ବି ନେଇ ଏଟାକେ ତୋଟା ଚବରା ଲୋକରେ ଗୋଟେ ନ ଏଡ଼କିରେ ମୁନୁରେ ଟଙ୍ଗା ଖାଇଥିଲା ଆଚ୍ଛା ବାବୁ ହଁ ତୁ କେନ୍ତା ଭିକ ମାଗସୁ ଆଗ ଆସ ଇଆଡ଼େ ହଁ ହେନେ ଠିଆ ହଁ ହେ ଦେଖ ହଁ ନେହେଲେ ଡଙ୍ଗରିଆ ବାନ୍ଧିଲା ବାବା ଇଆଡ଼େ ଦେଖିବି ହଁ ମୁଇଁ ବି ହେଲା ଗୀତ ଗୁତା ଟିକେ ଗାଏସି ହଉ ଗୀତ ଗାଏସୁ ହଁ ଗା ଏ ସାତ ତାଲ ପାଣିରେ ଚଳୁ ତାଲ ପଙ୍କ ବେଶ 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 ବେଟା ଆମେ ପାଲା କରୁଛେ ବେ କେନ୍ତା ଯାକେ ପଢ଼ କେଡ଼େ ବଖଲି ଠିକ ହଉଛେ ବେଶ ବେଶ କହିଦେଲା ହଁ ଶୁନ ଏ ତଇରେ ବାସ କଲେ କାଳେ ଆମ ସାପ ଆଚ୍ଛା ଆଚ୍ଛା ଏ ବିନ ବାଲାରେ ତୋର ବିନ ବଜେଇ ଦେ ତୋର ଥିବି ଖୁସ ହେଇକିରି ତତେ ତ 30,000 ଦେବି ବୋ ଦେବୁ ହଁ ରହ ଦେବି ଏ ସାପ କହିଲେ ବୋ ନାଇଁ ନାଇଁ ଦେବି ଦେବି 30,000 ଦେବି ହେତେ ଯାଇ କରି ବି ତୋର ସାମ୍ନା ଉଠିଲା ନାଇଁ ନାଇଁ ଶୁଣ ତ ଜୋବ ଛଡେଇଛି ଉଠୁ ଆ ଜୋବ ଛଡେଇଛି ହଁ ଯେ ତୋରଟା କେନ୍ତା ହେ ମୁଇଁ ଗୀତ ଗୁଟେ ଗୀତ କେ ଆଜ୍ଞା 80-90 ପ୍ରକାର ଆସି ହେତି ଟାଇମ ନି ମନେ ଶୁଣବାର ବେଲେ 6-7 ପ୍ରକାର ରେ ନେଗା ହେନ୍ତା କାଇ ହଁ ଗୀତ କେନେ ଆଚ୍ଛା ଗୀତ କେନେ ତତେ ଭଲ ପାଇବାର ଛାଡି ଦେନି ନ ହଁ ତୋର ଗଲି କେ କାନେ ଜିମି ତୋର ଚିଠି ସବୁ ଚିରି ଦେଲି ନ ଫଟୋ ରଖି କାଁ କରମି ଠିକ କହିଲୁ ତ ଇଟା ଆଜ୍ଞା ଯଦି ଜଣେ ଅତି ଖୁସି ଥି ଗାଇଲେ କେନ୍ତା ଗାଇବା ମାନେ ଖୁସି କି ଖୁସି ଥି କେନ୍ତା ଗାଇବା ତତେ ଭଲ ପାଇବାର ଛାଡି ଦେଲି ବୁଢ଼ୀ ଲୋକଟେ ଗାଇଲେ କେନ୍ତା ଗାଇବା ବୁଢ଼ୀଟେ ବୁଢ଼ୀଟେ କେନ୍ତା ଗାଇଲା ଭାଙ୍ଗ ଖାଇକିରି ଗାଇଲେ କେନ୍ତା ଗାଇବା ମାନେ ଭାଙ୍ଗ ଖାଇକିରି ଭାଙ୍ଗ ଖାଇକିରି କେନ୍ତା ଗାଇତା ତକେ ଭୋଗ ପାଇବା ଖାଇକି ହେଡ଼େ କବେ ଚିଚିରବା ତୋ ଗଳି କେଉ କାଙ୍ଗେ ଗିନି ତ କିଛି ସବୁ କିଛି ଜାଣି ନ ଯା ଫଟୋ କରି ପୂଜା କରମି କୁଲି ବା ଆଉ ଗୋଟେ ଅଛି ଆହୁରି ହଁ କେନ୍ତା ଏଇଟା ଯଦି ଗଣିତ ଆଜ୍ଞା ଗାଇଲେ କେନ୍ତା ଗାଇବି ଗଣିତ ଆଜ୍ଞା ଗଣିତ ଆଜ୍ଞା କେନ୍ତା ଗାଇବି ତତେ ଭଲ ପାଇବା ଛାଡ଼ିଦେଲି ନ ଯୋଗ ଯୋଗ ତୋର ଗଲେ କେଉଁ କାଳେ ଯିନି ବି ଯୋଗ ବି ଯୋଗ ତୋ ଚିଠି ସବୁ ଚିରି ଦେଲେ ନ ଗୁଣ ନ କୋଡ଼ ନ ଫଟୋ କେ ରଖି ହରଣ କରି ଏକ୍ସେଲେଣ୍ଟ 3,000 ଦିଅ 3 କାଢ଼ବେ ଶୁନ ଆହୁରି ଯୋଗ କର ମା କସମ ଠକୁଛେ କଥା ନେଇ ଠକବାର 30 ଦେବି ହଁ ଠିକ ଅଛି ଆଚ୍ଛା ଲାଷ୍ଟଟା ପଚାରି ଦେସି ହଁ ପଚାର ତମଟା କେନ୍ତା ତେ ଆଜ୍ଞା ମୋଟା ନିହା କହେ ନାଇଁ ଯେ ତମେ ତମେ କେନ୍ତା ମାକ୍ସଟା କହ ମୁଇଁ ଗୀତ ଗୁତା ନେଇ ଗାଏ ଆଜ୍ଞା ଆଉ ମୁଇଁ କମେଣ୍ଟ୍ରି କରସି ଯେ କମେଣ୍ଟ୍ରି କ୍ରିକେଟ୍ କମେଣ୍ଟ୍ରି କରସି କ୍ରିକେଟ୍ କମେଣ୍ଟ୍ରି ଆଉ କାଇ ଥି ହେଟା ଫରେନ୍ ଥି କରସି ଫରେନ୍ ଅଷ୍ଟ୍ରେଲିଆ ବାଲା କରସି ହଁ ଅଷ୍ଟ୍ରେଲିଆ ବାଲା ଶୁଣ ତ ହେଟା କରସି ଆଉ ଯେ 10 ଟଙ୍କା 20 ଟଙ୍କା ଦେଲେ ଉଣାସି ଆଜ୍ଞା ଯେ ରହ ତ କେନ୍ତା କରସ ଯେ ଟିକେ ଶୁଣମା କରିଦେବ ଠିକ ଅଛି ଏକା ବା ହଁ ମୋର ବାଡ଼ିକେ ଧର ଆମର ଗିନା କେ ଧରବ ଧରବ ମୁରେ ଗିନା ବୋତଲ କେ ଧରିଛ ଗିନା କସି ଫେର ସେ ବୋତଲ ଟିପି ନା ଖୋଲି ନା ବେଟା ମତେ କି
ଗିନା କହିକିରି ଭୂତଳ କେ ଧରେଇ ଦେଇଛ ଭଲ ଆସିବ ମୁଡ଼ ଉପରେ ଯିବାର ଚାନ୍ସ ଅଛି। ଆସ ଅଷ୍ଟ୍ରେଲିଆର କମେଣ୍ଟ୍ରି କରୁଛି ଆଜ୍ଞା, ଭଲ ଲାଗିଲେ ପଇସା ଦେବ। ହଁ ଆସ ଏଇଠି। ୱେଲକମ୍ ଟୁ ଚ୍ୟାନେଲ୍ ନାଇନ୍ ସ୍ପୋର୍ଟସ୍ ମାର୍ଟିନ୍ ହେଇ କେନେଡ଼େ କହୁଛି ଆଣ୍ଡ ଆଲଙ୍ଗ ୱିଥ୍ ମି ଇଜ୍ ଦି ଗ୍ରେଟ୍ ଅଷ୍ଟ୍ରେଲିଆନ୍ ଅଲ୍ ରାଉଣ୍ଡର୍ ନମନ୍ ଅନିଲ। ହ୍ୟାଲୋ ନମ୍, ହ୍ୟାଲୋ ମାର୍ଟ। ଇଟ୍ସ ମ୍ୟାଚ୍ ଡେ 9 ଅଫ୍ ଦି ବେନ୍ସନ୍ ଆଣ୍ଡ ହେଜେସ୍ ଟ୍ରଏ ସିରିଜ୍ ବିଟୱିନ୍ ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା, ଗେଟିଂ ଅଣ୍ଡର୍ ଦ ଲଏସ୍। ରିମେମ୍ବର ଇଟ୍ସ ଏ ଡେ ନାଇଟ୍ ଏନ୍କାଉଣ୍ଟର୍ and a must win situation for India. In case they lose, they're going to look at the points table so far on the big screen. Sri Lanka at the top, 4 out of 4 wins. Australia at the middle, and look at India down under. Yet to get to the mark is an enormous definite the losing balance at the time. Sachin Tendulkar, that fellow not in form, Sourav Ganguly, he really is struggling. The only other batsman who could play well on that day was Mohammad Kaif, who made a brilliant century, but simply not enough to beat Australia. So look forward to different strategies for the game together. Look at the team list tonight. From Sri Lanka, Sanat Jayasuriya, very hard hit of the ball. Rumesh Kaluvitana, yet another hard hit of the ball. Mavan Attapattu is a stalwart batsman. Mahela Jayawardena, yet another Sri Lankan star to come. So look at the pitch here tonight. It's very hard, fast and bouncy, unlike the pitches of the subcontinent like India, Pakistan, Bangladesh, where the ball tends to turn a bit more. Not here, a bit of grass all around. I think there are lots of tests here. I think it's a double-faced wicket. Team winning the toss will definitely be batting first and try to score as many runs as possible and throw the opponent to the direct pressure. Look at the weather tonight. It's lovely weather for a beautiful sunshine, magnificent weather forecast, and beautiful ground conditions. Remember, it's a day-night encounter, a must-win situation for India. In case they lose, they're gone. I have my co-commentator, Mr. Ravi Sathi, over there. Over to you, Ravi. Thank you. ଏବେ ମୁଇଁ ତମର ଲାଗି ବହୁତ ଖୁସି ହେଇଗଲି ବୋ, ଏତିକି ଖୁସି ହେଇଗଲି କି ନାଇଁ। ବରିଆନଗର ଢାବା ନେ କହିଦେଇଛ ଚଲ କୁ କାମା ଆସ ବାବା। ଏ ମା କେ ଟିକେ ଜାଗା ଦିଅ ବାବୁ, ବାରମ୍ବାର ମା କହୁଛ। ଆରେ ମା କେ ଟିକେ ଜାଗା ଦିଅ। ଆଜ୍ଞା ଶୁଣ ତ, ହେ ଜାଗା ଥି ମକେ ଢୁକେଇ ଦିଅ। ହୋ ନାଇଁ ନାଇଁ, ଲେଡିଜ ଫାଷ୍ଟ ଯାଏ, ତତେ ଜାଗା ନିନ। ଏ ମକେ ଚଲ ରେ, ଚଲ ଚଲ ଜଲ୍ଦି ଚଲ। ଏ ଢୁକେଇ ଦେଲ ବୋ, ଜାର୍କିନ ଥେ ଆଡଜଷ୍ଟ ହେଇଯିବା। ଏ ବା କେପା, ମରବାର ବି ଚାନ୍ସ ଅଛେ। ହଁ, ମରବାର ବି ଚାନ୍ସ ଅଛେ। ଏବା ତୁମେ କିଅ? ମୁଁ ସେ ରିସର୍ଚ୍ଚ ବାଲି। ଏବା ରିସର୍ଚ୍ଚ ବାଲି ଅ? ହଁ। କେପା ସବୁ ପଲାଲେ ନ, କେହି ନି ନ, ତୁମେ ନ ଅଛ? ହଁ। ଏ କେପା, ଏବେଟା ଡିସ୍କଭରି ଚ୍ୟାନେଲ ନେ ଛାଡିକିରି କାହିଁ ଉଡି ଦେଲୁ ବୋ? କେହି କିନାଲେ ବି ନି ଶୁଣତ ଆଉ। ନି ଶୁଣ? ହୁଁ। ଭିକାରୀ ମାନେ କାଁ କରି ଭିକ ମାଗସନ୍? ହେଟା ଜାଣୁଥିଲେ କାଁ କରି ଭିକ ମାଗତୁ ବୋ? କିଛି ନି, ମାନେ ତୁମେ ଯେନ୍ଟା ପଚାରିଲ କି ନାଇଁ, ମୁଇଁ ଜାଣିଛେ ଗୋ, ଲେକିନ ମୁଇଁ ନି ବତାଏ। ତୁମେ ଆଇଲା ବେଲେ ମତେ ଟାଟା କରଲ ନି କରି, ବାଏ ବାଏ କରଲ ହେଟା ବି ନି କରି, ହେଥିଲାଗି ନି ବତାଏ ଯେ ବତାଓ ନା, କିଛି ନି ହୁଏ। କାଣା କରୁଛେ କହୁଛ? କାଣା
ତୁମେ କହୁଛ ତ ମୁଇଁ ତୁମକୁ ବ୍ଲାକମେଲ କରୁଛେ କହିକିରି ଦେଖ ବ୍ଲାକମେଲ କରୁଛ ବେଡ଼ିକେ ଦେଖ ମୁଇଁ ତ ଅନ୍ଧା ଲୋକେ କେ ହ୍ୱାଇଟ ମେଲ କରିବି ମୁଇଁ ବତାବି ଲେକିନ ମୋର ଗୋଟେ ସର୍ତ ଅଛେ ତୁମର ବି କେତେ ସର୍ତ ଅଛି ମାନବ ହେଲେ କହ ଡଷ୍ଟବିନ୍ ପକାବ ଏକ ନମ୍ବର ଦୁଇ ନମ୍ବର ମୋର ହାତ କେ ଧର ତୁମର ହାତ କେ ଧରବା ନି ପଡ଼ବା ନି ଧରବ ହେଲେ ବିନା କେପାଥି ଉଡ଼ିଦେବି ଏଖେନ ଧରବ କି ନି ଭଲସେ ଧର ହାତ କଢେଇକିରି ନିଅ ଚଲ ହାତ କେବେ ଧରିଲ ଜାଣି ପକ କେନ୍ତା ବେଟି ଟାଟା ନି କରୁ ବାଏ ବାଏ ନି କରୁ ଚାଲ ନ ଦେଖୁଛେ କଲେ କଲ ମୁହଁ କେ ମୁଢିକିରି